ତ ଆକାଶ ଆଉ ମୋର ଟିକେ ଜ୍ୟାଦା କ୍ଲୋଜ୍ ସେଇଥିପାଇଁ ବିକଜ୍ ଆମେ ଦୁଇଜଣ ଯାକ ସୋସିଆଲ୍ ମିଡ଼ିଆରେ ହେଇକି ଅଛୁ। ସେକେଣ୍ଡ ଜିନିଷ ହେଲା କି ତା ପୂର୍ବରୁ ବି ଆମ ବଣ୍ଡିଂ ଏକା ସେମ୍ ସ୍କୁଲ ସେମ୍ କଲେଜ ଥିଲା, ପ୍ଲସ୍ ଥ୍ରୀ ବଗେରା ଗ୍ରାଜୁଏସନ୍ ଏକା ସାଙ୍ଗରେ ବୁଲାବୁଲି, ସବୁ ଖରାପ ଜିନିଷ ସେ ମୋ ସହିତ କରିଛି। ବିକିଙ୍କ ରିଲେଟେଡ୍ ଗୋଟେ ଗୋଟେ କମେଣ୍ଟ ଏମିତି ଆସେ କି ମୁଁ ଯଦି ନର୍ମାଲ ଗୋଟେ ଭିଡ଼ିଓ କରିଥିବି ସେ ତଳେ, ମନେକର ଏବେ ଗୋଟେ ସଙ୍ଗ ମଝିରେ ଚାଲିଥିଲା ଟ୍ରେଣ୍ଡ ଦୁଲ୍ହନ ବନାମି ସଙ୍ଗ, ସେଇଥିରେ ଗୋଟେ କମେଣ୍ଟ ଆସିଲା ମୁଁ ପଢ଼ିଥିଲି କି ବିକି ପପ୍କ ଦୁଲ୍ହନ ଓକେ, ତ ମୁଁ କହିଲି କି କ'ଣ କ'ଣ ଥିଲା ଏଇଟା। କହିବିନି କି ଝିଅମାନେ ଭାଷା କହିବାଟା ଖରାପ, ବଟ୍ ଝିଅମାନେ ଗୋଟେ ଝିଅକୁ ନେଇକି ଏମିତି ବି ଗୋଟେ ଗୋଟେ କଥା କୁହନ୍ତି ଯେଉଁଟା ବହୁତ ଖରାପ ଲାଗେ। ମୁଁ ସିରିୟସ୍ଲି କହୁଛି, ମୁଁ କହୁନି କି ମୁଁ ନିଜେ ଭାଷା ୟୁଜ୍ କରେ, ମୁଁ ନିଜେ ଭାଷା ୟୁଜ୍ କରେ, ବଟ୍ ସେଇଟା କ'ଣ ଥାଏ ସାଙ୍ଗମାନଙ୍କ ଭିତରେ ସେଇଟା ଗୋଟେ ଥାଏ କି ତୁମକୁ ଯଦି ସେମିତି କିଏ ଗୋଟେ ଟ୍ରିଟ୍ କଲା ଯେଉଁ ଜାଗାରେ ତୁମକୁ ସେମିତି ବାଧିଲା, ଯେମିତି ଫ୍ୟାମିଲି ଉପରେ କଥା ପଳାଇ ଆସିଲା, ତୁମ ଫ୍ୟାମିଲି ଯଦି କିଏ ଶୋଧିଲା ମୁଁ ସେଇଟା ଶୋଧିବାକୁ ମୁଁ ଥୁଆ କହିବି ତୁମେ ଶୋଧ। ଆଚ୍ଛା ପ୍ରିୟଙ୍କା, ମୁଁ ଯେତେବେଳେ ତୁମର ମାନେ ଯଦି ସଜ ହେବାର କିଛି ଭିଡ଼ିଓ ଦେଖିବି, ତୁମେ ଲାଇନର୍ ବହୁତ ସୁନ୍ଦର ଲଗାଅ ଏବଂ ବହୁତ ହି ଲଗାଅ, ତ କେବେ କମେଣ୍ଟସ୍ ଆସିଛି କି ପ୍ରିୟଙ୍କା କେତେ କାଜଲ ଲଗାଉଛ, କେତେ ସଜ ହେଉଛ, କାହିଁକି କେତେ ଫୁଲେଇ ହେଉଛୁ ଏମିତି କେବେ? ହଁ ଫୁଲେଇ ହେବ ତ ଛାଡ଼, ଲାଇନର୍ ସହିତ କିଛି ନାହିଁ ସେମିତି, ବଟ୍ ଜିନିଷ ହେଲା କି ଲାଇନର୍ ଜିନିଷକୁ ନେଇକି ଯାହା ବି ଯେତେବେଳେ ମୁଁ ଟିକ୍ଟକ୍ ବି କରୁଥିଲି, ମୋତେ କାଜଲ ଲାଇନର୍ ଏଇଟା ଗୋଟେ ଜିନିଷ ଯେଉଁଟାକି ମୋର କିଛି ଫେସ୍ରେ କିଛି ଥାଉ ନଥାଉ, ଲିପଷ୍ଟିକ୍ ବଗେରା କୁହନ୍ତି କି ଲିପଷ୍ଟିକ୍ ଲଗେଇଦେଲେ ଲୁକ୍ ପୁରା କମ୍ପ୍ଲିଟ୍ ହେଇଯାଏ, ମୋତେ କିଛି ଫରକ ପଡ଼େନି। ମୋତେ ମୋ ଆଖି ପାଇଁ ମୋତେ କାଜଲ ଲାଇନର୍ ଥୁଆ ଦରକାର, ମେକଅପ୍ ମାନେ ମୋ ପାଇଁ କାଜଲ ଲାଇନର୍, ତା ଛଡ଼ା କିଛି ଥାଉ ନଥାଉ ମୋର କିଛି ଯାଏ ଆସେ ନାହିଁ। ଆଉ ମୋତେ ସେଇଟା ଗୋଟେ ଜିନିଷ ଲାଇନର୍ଟା ମୋତେ ଠିକ୍ଠାକ୍ ଲଗେଇ ଆସେ, ପୁଣି ବେଳେବେଳେ ବି ଏମିତି ପୁରା ମୋଟା କରିଦେଇଥିବି କି ଗୋଟେ ଗୋଟେ ପତଳା କରିଦେଇଥିବି ଯେ ମୋତେ କହିବେ କି ଆଉ ଟିକେ ଲଗେଇଦେଲନି, ଆଉ ଟିକେ ପୁତିଲନି ଆଖିରେ। କେଉଁ ନେଗେଟିଭ୍ କମେଣ୍ଟ ଆସିଲେ ତୁମେ ବହୁତ ହି କାନ୍ଦ ଲାଗେ ଆଉ ଦୁଃଖ ଲାଗେ? ମୁଁ ଜ୍ୟାଦା ତ ନେଗେଟିଭ୍ କମେଣ୍ଟକୁ ଇଗ୍ନୋର୍ ହିଁ କରେ, ଫେର୍ ମୁଁ ଡିଲିଟ୍ ଫିଲିଟ୍ ବି ଏବେ ମାରିଦେଉ, ଯାହାକୁ ତୁମେ ଡିଲିଟ୍ ମାରିନେଲେ ସେ ଆକାଉଣ୍ଟ ସେମିତି ପଡ଼ିକି ଥାଇବ, ପୁରୁଣା ଆକାଉଣ୍ଟକୁ ମାନେ ପୁରୁଣା ଭିଡ଼ିଓସ୍କୁ ଯିବ ଯେଉଁଟା ନେଗେଟିଭ୍ କମେଣ୍ଟ ଥିବ ସେଗୁଡ଼ାକ ସେମିତି ଥିବ, ମୁଁ ଡିଲିଟ୍ ମାରେନି କିଛି କରେନି, ମୁଁ ଇଗ୍ନୋର୍ କରିଦିଏ। ଆଉ ସମସ୍ତଙ୍କର ଯେଉଁମାନେ ଭଲ କମେଣ୍ଟ ସମସ୍ତଙ୍କର ମୁଁ ଲାଇକ୍ ଦେଇଥିବି ଆଉ ସେଗୁଡ଼ା ମୁଁ ଛାଡ଼ି ଦେଇଥିବି। ଆଉ ମାନେ ଦୁଃଖ ଲାଗେ ବୋଲି ସେମିତି ଯଦି କହିବି, ଯେଉଁମାନେ ଗୋଟେ ଗୋଟେ ଥାଆନ୍ତି, ମାନେ କହିବିନି କି ଝିଅମାନେ ଭାଷା କହିବାଟା ଖରାପ, ବଟ୍ ଝିଅମାନେ ଗୋଟେ ଝିଅକୁ ନେଇକି ଏମିତି ବି ଗୋଟେ ଗୋଟେ କଥା କୁହନ୍ତି ଯେଉଁଟା ବହୁତ ଖରାପ ଲାଗେ, ତ ମୁଁ ବେଳେବେଳେ ମାଇଣ୍ଡରେ ନିଜକୁ ସାନ୍ତ୍ୱନା ଦେବା ପାଇଁ ଭାବେ କି ନାଇଁ ସେ ଝିଅଟା ଭଲ, ବଟ୍ ତା ଆକାଉଣ୍ଟରେ କିଏ ଗୋଟେ ଭୁଲ କମେଣ୍ଟ କରିଦେଇଛି, ନିଜକୁ ବୁଝେଇବାକୁ କ'ଣ କରେ, ମୋତେ ଖରାପ ଲାଗେ ନା ଗୋଟେ ଝିଅଟେ ହିଁ ଗୋଟେ ଝିଅକୁ ତୁ ଏମିତି କେଉଁ ହିସାବରେ କହିପାରିବୁ। ଆଉ ନା ଆଉ ରହିଲା ଯେଉଁମାନେ ଡାଇରେକ୍ଟ ମେସେଜ୍ କରନ୍ତି, ରିକ୍ୱେଷ୍ଟ କରନ୍ତି, ସେଇଗୁଡ଼ାକରେ ବି ଜଣେ ଜଣେ ଷ୍ଟୋରିରୁ ରିପ୍ଲାଏ ଦେଇଦେଇଥିବେ କି ଆଉ ତୁମେ ଏଇଟା ସେଟା, ମାନେ ଖରାପ ଲାଙ୍ଗୁଏଜ୍ ୟୁଜ୍ କରିକି, ସ୍ଲାଙ୍ଗସ୍ ୟୁଜ୍ କରିକି। ମୁଁ ସିରିୟସ୍ଲି କହୁଛି, ମୁଁ କହୁନି କି ମୁଁ ନିଜେ ଭାଷା ୟୁଜ୍ କରେ, ମୁଁ ନିଜେ ଭାଷା ୟୁଜ୍ କରେ, ବଟ୍ ସେଇଟା କ'ଣ ଥାଏ ସାଙ୍ଗମାନଙ୍କ ଭିତରେ ସେଇଟା ଗୋଟେ ଥାଏ କି ତୁମକୁ ଯଦି ସେମିତି କିଏ ଗୋଟେ ଟ୍ରିଟ୍ କଲା ଯେଉଁ ଜାଗାରେ ତୁମକୁ ସେମିତି ବାଧିଲା, ଯେମିତି ଫ୍ୟାମିଲି ଉପରେ କଥା ପଳାଇ ଆସିଲା, ତୁମ ଫ୍ୟାମିଲି ଯଦି କିଏ ଶୋଧିଲା ମୁଁ ସେଇଟା ଶୋଧିବାକୁ ମୁଁ ଥୁଆ କହିବି ତୁମେ ଶୋଧ। ବଟ୍ ତୁମେ ସୋସିଆଲ୍ ମିଡ଼ିଆରେ ଆସୁଛ, ତୁମେ ନିଜେ ନିଜର କ୍ୟାରେକ୍ଟର ଦେଖାଉଛ, ନିଜେ ନିଜର ମାନେ କ'ଣ କୁହନ୍ତି ସେଇଟା, ସେଇଟା ଖରାପ, ମାନେ ସବୁ ଝିଅକୁ ବାଧିବ, ଝିଅ ବୋଲି ନୁହେଁ ପୁଅମାନଙ୍କୁ ହିଁ ବାଧିବ। ଆଚ୍ଛା ପ୍ରିୟଙ୍କା, ସବୁ ଜିନିଷ ପରେ ପାଠପଢ଼ା ସହିତ ଏଇଟାକୁ କେମିତି ମେଣ୍ଟେନ୍ ହେଉଛି? ଆଉ କଲେଜ ୟୁନିଫର୍ମରେ ମଧ୍ୟ ତୁମେ ରିଲ୍ସ କର, କ୍ଲାସେସ୍ ମିସ୍ କରିକି କେବେ ରିଲ୍ସ କରିଛ? ମୁଁ ସତକଥା କହିବି, ମୁଁ କଲେଜ ସହିତ ମୋତେ ପାଠପଢ଼ା ମ୍ୟାନେଜ୍ କରିବା ଏବେ, ମାନେ ପ୍ଲସ୍ ଟୁ କି ପ୍ଲସ୍ ଥ୍ରୀ ଯେତେ ମୋତେ ପ୍ରୋବ୍ଲେମ୍ ହେଉନଥିଲା, ମୋତେ ଟିକିଏ ପୋଷ୍ଟ ଗ୍ରାଜୁଏସନ୍ ମୋତେ ଟିକିଏ ଏବେ ପିଜିରେ ପ୍ରୋବ୍ଲେମ୍ ହେଉଛି ଏଇଥିପାଇଁ, ବିକଜ୍ କ୍ଲାସେସ୍ ଏଇ ଯେଉଁ ମାନେ ଯେଉଁଟା ଆମେ ପଢ଼ୁଛୁ, ତୁମେ ଜାଣିଛ ନିଜ ଜର୍ଣ୍ଣାଲିଷ୍ଟଟା ମୁଁ ପଢ଼ୁଛି ଜର୍ଣ୍ଣାଲିଜିମ୍, ତ ସେଇ ଜାଗାରେ ଯେତେବେଳେ ମୁଁ ଏଇଟା କରୁଛି ତ ମୋତେ ଟିକିଏ ପ୍ରୋବ୍ଲେମ୍ ହେଉଛି, ବିକଜ୍ ଏଇଟା ଜ୍ୟାଦାତର ମାନେ କ'ଣ କୁହନ୍ତି ଆକ୍ଟିଭ୍ ରହିବାକୁ ପଡ଼ିବ ତୁମକୁ ଏ ଫିଲ୍ଡରେ, ତୁମକୁ ସବୁ ଜିନିଷ ଜାଣିବାକୁ ପଡ଼ିବ, ସବୁ ଜିନିଷ ତୁମକୁ ନିଜେ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ମାନେ ଲେଟର୍ ହଉ କି ରିପୋର୍ଟ ରାଇଟିଂ ହଉ ଯାହା ବି ଜାଣିଥିବ ତୁମେ, ତ ସେଇ ସବୁ ଜିନିଷ ମୋତେ କରିବାକୁ ପଡ଼ିବ, ଯେଉଁ ଜିନିଷଟା ମୁଁ ଏତେ କରିପାରୁନି, ମିସ୍ କରୁଛୁ ସେ ଜିନିଷଟା, ମାନେ ମୁଁ ଦେଖୁଛି କି ମୋ କଲେଜରେ ମୋ ସାଙ୍ଗମାନେ ସବୁ ଡ୍ରାମା କରୁଛନ୍ତି, ଅଡ଼ିଓ ଡ୍ରାମା କରୁଛନ୍ତି, ନ୍ୟୁଜ୍ ରିଡିଂ କରୁଛନ୍ତି, ମୁଁ ସେଇ ଜିନିଷଟା ବେଳେବେଳେ ମିସ୍ କରିଦେଉଛି, ଯେଉଁ ଜିନିଷ ମୋତେ ଖରାପ ଲାଗୁଛି, ଇଭିନ୍ କି ଲେକ୍ଚର୍ କହୁଛନ୍ତି ପ୍ରିୟଙ୍କା ତୁ ପିଜି ଜଏନ୍ କରିଛୁ ତୁ କ୍ଲାସ୍ କାହିଁକି ଏତେ କରିପାରୁନୁ, ମୁଁ ସିରିୟସ୍ଲି କ୍ଲାସ୍ କରିପାରୁନି, ସେଇଟା ମୋତେ ବହୁତ ଖରାପ ଲାଗୁଛି, ଯେଉଁଟା ମୋତେ ଫିର୍ ବି ମୁଁ ଟ୍ରାଏ କରୁଛି ଯେତିକି ମେଣ୍ଟେନ୍ କରିବା କଥା, ମାନେ ମେଣ୍ଟେନ୍ ନାହିଁ ତ ଯେତିକି ମୋ ଦ୍ୱାରା ପସିବଲ୍ ଯାଇକି ମୁଁ କଲେଜରେ ମୁଁ ଆଟ୍ଲିଷ୍ଟ ଦେଖେଇକି ଆସେ ପଛକେ କରେ, କିନ୍ତୁ ମୁଁ ଆଟେଣ୍ଡ ମୁଁ କରେ, ଯେବେ ବି ଯାଏ ମୁଁ ସବୁ କ୍ଲାସ୍ ଆଟେଣ୍ଡ କରିକି ଆସେ, ତା ସହିତ
जो भी फंक्शन्स वगैरह हो जदि को जगह आमर सार अच्छा अंबिका सार अच्छा से टे मत मानने फादर पर्सन लगती से आए मु अलग मानने अलग भी समस्ते बहुत भल बट मो अंबिका सांग ये कह जो मुझे एडमिशन जाती मो मामू नहीं कि फास्ट तक सहित इंटरेस्ट कर कि ये अंबिका सर तो मुझे फास्ट भाभी कि सी है एचओडी बट सी नुन तो मुझे जा फास्ट देखा करी सांग सहित आ सी मत से मत से डाकती सम्मान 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 डाकती सर सी बहुत ही मानने मानने रागंती बोली मुझे कहूँ से रागे बड़े भी मतलब प्यार बढ़िया लगे सी मोबाइल सेमती कभी रागि ना जो चिले रागे बहुत आम बैच रोत सारा पिला गाड़ी शुंचे सार मोटो मानते मत से गाड़ीटा के करना आ मैं फादर फिगर टे लगे कि बापा हिसाब से मतलब गाड़ी करते कौन कर ठीक अच्छे समान यहीं डाकनी तो कहीं तुम्हें बहुत पतला रईट पचारि मु सार डाकते कौन मत मुझे पचारि मुहती जा गोटे जा सार मुझे एमती मत पचारे मतलब कहतु सम्मान कौन पे कौन पाई लगुच से डाकदे अच्छा प्रियंका आकाश राउत तुम बड़ भाई हे कि भाई सामान हे कि भाई परी हे बिकज सी तुमको भौणी भाई देखते समस्त जानते लाइक ये क्लोज केमी सहित राखी फाखी बांधा दिन रूगले कि कौन नाई नाई सेमती राखी बांधाटा खाली तार मोर नाला आकाश एक्चुअली है मोर एल के जी यूके जी से मोर सांग तो फैमिली सहित मानने मम्मी तो मुझे माँ बापा को सी मम्मी डैडी डाके मुझे जेहतु तो भाई मैने निज बापा माँ भी माने तो मुझे मम्मी डैडी डाके बेले बेले पाटर अंकल आंटी भाभी अरे कौन अंकल आंटी मम्मी डैडी की कौन इवेन कि जो जगह भी मुझे देखा हुए कि कौन हुए तो जाकि देखा भी कैसे जगह आकाश है तार मोर टे आकाश मुँह स्थितिकांत कह स्थितिकांत आज जन अच्छे तो आम तीन जन को टे आम कहू तु जगन्नाथ तु बलभद्र मु सुभद्रा जा आम तीन जन सेमती तो आकाश और मोर टे ज्यादा क्लोज यहीपाई बिकज आम दिज जो सोशल मीडिया एक अच्छू सेकेंड जिनस पूर्वर भी आम बंडिंग एका सेम स्कूल सेम कॉलेज थिला प्लस थ्री वगैरह ग्रेजुएशन एका सांगे बुला बुली सब खराब जिनस से मो सहित करें कौन कहल चिड़ा चिड़ी बाड़ाबाड़ी जो बंक मारिक बुलवा चाहे आज है एमती गोटे करा प्रांक करटा करा सेटा करा मत एत बाड़े से बाली से बेंग कर मत कह आ बेंग पोती मैंने भाई हिसाब से स्ट्रिक्ट या तुम्हें सहित सबकि सेयार कर मुझे सबकि सेयार करी कि स्ट्रिक्ट भी बट जदि से मैंने सबको सेयार करी से जिनस फास्ट गोल घाँट पूरा किंचब जो जिन भूल थी तो सी मतलब डायरेक्ट कहीदेव बुलबुल ये जिन पसंद नहीं तो डायरेक्ट मतलब कहीदेव से बुलबुल तो देखे मत देखा चेमेणी सी कहीं चेमेणी डाक तर गोटे कौन जीना गोटे कही समस्त तुमको ये डाकते कहीं ना कथा तो ठीक अच्छे मुझे पतला पतला अच्छे कौन करमेंट्स करती कि प्रियंका कहीं मोटा हो हाँ मत एम कही हॉर्लिक्स पठेबी मोटा कहीं हो न मुझे गेन करने मझे जिम जॉइन कली से जगह भी तुम्हें तो झड़ी जाऊ गोटे लोकों गोटे जिम पर गोटे भूल दृष्टिकोण यहाँ अच्छी कि तुम जब जिम जाऊ तुम झड़े को जाऊ बट जिम जाती मेन्टेन हो तुम से बॉडी ग्रो भी कर सेटा तर बहुत सारा लोक जाणी ना कहते तुम जिम जाऊ झड़े को जाऊ तुम आहरी थॉट प्रोसेस चेंज करहबानी ओबियसली अच्छा प्रियंका मैंने जदि गोटे झील को देखा सोशल मीडिया रे कि जहाँ भी हो तार अनेक माने सिम्टम्स कौच मैंने अनेक जिन कंट्रोवर्सीज आसी जाए जमी कि रिलेशनशिप हो भाई हो कि जहाँ भी हो जहाँ सहित भी आम भिड करते से भाभी दिखते ये दिजन रिलेसनशिप अच्छा आउ ये तुम बहुत थर भी क्लीयर कर आई एम नट इन ए रिलेसनशिप फिर भी लोक भाभी दिखते तो एमती बहुत सारा क्रिएटर मान सहित भी तुम भिड कर बिकिपप जहाँ ना सब बेले तुम सहित जोड़ा जाए आए कि तुम तहत रिलेसनशिप अच्छ कि फिर भी सी क्लीयर कर तुम्हें भी क्लीयर कर मोर जस्ट गोटे फ्रेंड फिर भी एवं शुणु कि सब विषय हाँ एबी गोटे गोटे वीडियो रे आम तो फिलहाल सीए तांको लाइफ रे बिजी भी कि मोर टे बिजी तो मुझे क्या सहित वीडियो कर पार बाय चांस जब क्या सहित वीडियो करदे ना हाँ आगो को वीडियोस आसव सेमती किसी ना बस जिन कि वीडियोस करूनी मुझ वीडियोस आ वीडियोस तल पलैस कि
ବିକି ପମ୍ପଙ୍କ ସହିତ ଭିଡ଼ିଓ କର, ବହୁତ ସାରା ଲୋକ ରିକ୍ୱେଷ୍ଟ କରୁଛନ୍ତି ସେ ଜିନିଷଟା, ସେ ଜିନିଷଟା ମୁଁ କରିବି, ବଟ୍ ଜିନିଷ ହେଲା କି ଏବେ ହେଇପାରିବନି, ବିକଜ୍ ସମସ୍ତେ ସମସ୍ତଙ୍କ କାମରେ ଏମିତି ବିଜି ଅଛନ୍ତି ଯେ ହେଇପାରୁନି, ସିଏ ତାଙ୍କ ଲାଇଫ୍ରେ ଟିକେ ବିଜି ଅଛନ୍ତି, ମୁଁ ମୋ ସହିତ ଟିକେ ବିଜି ଅଛି, ତ ହେଇପାରୁନି। ଆଉ ଗୋଟେ ଜିନିଷ ବିକିଙ୍କ ରିଲେଟେଡ଼୍ ଗୋଟେ ଗୋଟେ କମେଣ୍ଟ ଏମିତି ଆସେ କି ମୁଁ ଯଦି ନର୍ମାଲ ଗୋଟେ ଭିଡ଼ିଓ କରିଥିବି ସେ ତଳେ, ମନେକର ଏବେ ଗୋଟେ ସଙ୍ଗ ମଝିରେ ଚାଲିଥିଲା ଟ୍ରେଣ୍ଡ ଦୁଲ୍ହନ ବନାମୀ ସଙ୍ଗ, ସେଇଥିରେ ଗୋଟେ କମେଣ୍ଟ ଆସିଲା ମୁଁ ପଢ଼ିଥିଲି କି ବିକି ପପ୍ଙ୍କ ଦୁଲ୍ହନ, ଓକେ, ତ ମୁଁ କହିଲି କି କ'ଣ କ'ଣ ଥିଲା ଏଇଟା, ମାନେ ଲୋକ ଅବସେସ୍ଡ ଆପଣ ଦୁଇଜଣଙ୍କ ସହିତ, ବହୁତ ଭଲ ପାଇବା ଦିଅନ୍ତି ୟା ଚାହାନ୍ତି ବି ଦ୍ୟାଟ ବହୁତ ନାଇଁ। ମୁଁ ଗୋଟେ ଜିନିଷ ଜାଣିଛି, ଯେଉଁ 2020ରୁ ମୁଁ ଫାଷ୍ଟ ଭିଡ଼ିଓ କରୁଥିଲି ସେମିତି, ଦେନ୍ 2020ରୁ ବିକିର ମୋର ଫ୍ରେଣ୍ଡସିପ୍ ଷ୍ଟାର୍ଟ ହେଲା, ଦେନ୍ ସେଇ ଜାଗାରୁ ତାର ମୋର ବହୁତ କ୍ଲୋଜ୍ ହେଲୁ, ଦେନ୍ ସେଇ ଜାଗାରୁ ଭିଡ଼ିଓ ବଗେରା କଲେ ଲୋକମାନେ ଫାଷ୍ଟ ଭିଡ଼ିଓରୁ ହିଁ ତାଙ୍କର ଭଲ ପାଇବା ଦେଖାଇଲେ, ବିକଜ୍ ସିଏ ତାଙ୍କର ତ ଫ୍ୟାନ୍ ଫଲୋଇଂ ବହୁତ ସେମିତିରେ ଥିଲା, ସେଇ ଜାଗାରୁ ହିଁ ଲୋକ ଦେଖାଇଲେ ଆମକୁ ଭଲ ପାଇବା, ତ ଲୋକମାନେ ଏବେ ବି ଷ୍ଟିଲ୍ ଆମକୁ ବହୁତ ଭଲ ପାଆନ୍ତି। ମାନେ ମୁଁ ଦେଖିଛି ଯଦି ଗୋଟେ ନର୍ମାଲ ଭିଡ଼ିଓ ତମେ ୟୁଟ୍ୟୁବରେ ବି ପକାଇଥିଲ ତାଙ୍କ ସହିତ ସମଥିଙ୍ଗ, କ'ଣ ଗୋଟେ ସୁଟ୍କୁ ଯାଇଥିଲ ବୋଧ ହୁଏ, ସେଇଥିରେ ବି ବହୁତ ସାରା ଭଲ ପାଇବା ମିଳିଛି। ମାନେ ମୁଁ ସେଇଠୁ ବୁଝିଲି କି ଲୋକ ଭାବି ନିଅନ୍ତି ଗୋଟେ ଭିଡ଼ିଓରେ କାହା ସହିତ କରିଦେଲେ କି ଇଏ ବୋଧ ହୁଏ ତା ସହିତ ରିଲେସନଶିପ୍ ଅଛି, ସେଇଟା ଆଫେକ୍ଟ କରେ କି ପ୍ରିୟଙ୍କା ଘର ଲୋକଙ୍କ ଉପରେ, କି କେହି କିଛି ମନା କରନ୍ତି କି? ଆଗରୁ ଯେତେବେଳେ ନର୍ମାଲ ମୁଁ ଭିଡ଼ିଓ ବି କରୁଥିଲି ସେତେବେଳେ କହିବି କାହିଁ ଏତେ କରୁଛୁ, ପାଠପଢ଼ା ଧ୍ୟାନ ଦେ ଏଟା ଦେଇଥିଲି, ଦେନ୍ ମୁଁ ସଡ଼ନଲି ପୁଅମାନଙ୍କ ସହିତ ଭିଡ଼ିଓ କରିବା ଷ୍ଟାର୍ଟ କଲି, ମୋ ଘର ଯେତିକି କହୁନଥିଲେ ସବୁ ରିଲେଟିଭ୍ ମାନଙ୍କୁ କହିବିନି, ରିଲେଟିଭ୍ସ ପଡ଼ୋଶୀ ଲୋକମାନେ ବି ଏତେ କହିବିନି, ପଡ଼ୋଶୀ ଲୋକଙ୍କୁ ଏତେ ହିମ୍ମତ ନାହିଁ କି କହିଦେବେ କାହାକୁ, ମାନେ ସବୁ ଆଉ ଆମ ପଡ଼ୋଶୀ ପଡ଼ୋଶୀ ଯେଉଁମାନେ ବି ଅଛନ୍ତି ସେମାନେ ବହୁତ ଭଲ, ଆଉ ସେମାନେ ବି ସପୋର୍ଟ କଲା ମାନେ କରନ୍ତି, ବିକଜ୍ ତାଙ୍କୁ ବି ଯଦି ସେ କିଏ କୁହନ୍ତି କି ଆଉ ଆଙ୍କୁଛୁଞ୍ଚ, ତ ସେ କହନ୍ତି ହଁ ଆମ ଘର ପାଖରେ ନା, ଆଉ ଜାଣିଛୁ ନା ପ୍ରିୟ ବୁଲବୁଲ, ସେ ପ୍ରିୟ କଥା କହିବିନି, ଜାଣିଛୁ ନା ବୁଲବୁଲ, ଆଉ ସିଏ ମୋତେ ସେ ବିଷୟରେ କହିଲା, ମୋତେ ଖୁସି ଲାଗେ ସେ ଜିନିଷଟା। ବଟ୍ କିଛି ଜଣେ ରିଲେଟିଭ୍ ଏମିତି ଥିଲେ କି ଯିଏ କହୁଥିଲେ କି ସେ ପୁଅମାନଙ୍କ ସହିତ ଭିଡ଼ିଓ କରୁଛି ଏମିତି ଏମିତି କମେଣ୍ଟ ଆସୁଛି ଖରାପ ଲାଗୁନି, ଏଟା ନାହିଁ ଗାଁରୁ କିଛି ଜଣ ରିଲେଟିଭ୍ସ, ସୋ ସେଟା ବହୁତ ଖରାପ ଲାଗେ, ଯେଉଁଟାକି ମୋ ମାଆ ଟିକେ ଇଫେକ୍ଟ ହେଇଯାଏ, ମୋ ମାଆ ଟିକେ ସବୁ ମାଆ ତାଙ୍କ ଝିଅ ଉପରେ ଯଦି କିଛି ଗୋଟେ କଥା ଆସିଲା ତ ସେ ମୋତେ କୁହେ କି ଏମିତି କ'ଣ କହୁଛନ୍ତି କ'ଣ ନାହିଁ, ତ ମାଆକୁ ମୁଁ କ୍ଲିୟର କରିକି ଦେଖେ ତୁ ଜାଣିଛୁ ମୁଁ କ'ଣ, ଆମେ ଦୁଇ ଜଣ ଜାଣିଛୁ କି ଆମ ଜଣଙ୍କ ଭିତରେ କ'ଣ ରିଲେସନ୍ ଅଛି, ତ ଲୋକମାନେ ଯେଉଁ ଜିନିଷଟା କହିଲେ ସେଟା ଏତେ ଇଫେକ୍ଟ ପକାଇବା କଥା ନୁହେଁ, ତ ମୋ ମାଆ ଜିନିଷରେ ବୁଝେ। ରିଲେଟିଭ୍ କହିଛନ୍ତି କି ଝିଅ ଅବାଟକୁ ପଳାଉଛି ଜଲ୍ଦି ବାହାଘର କରିଦିଅ, ଏମିତି କେବେ ଶୁଣିବାକୁ? ନାଇଁ ନାଇଁ, ମୁଁ ରିଲେଟିଭ୍ ସେମିତି ନୁହଁ କି ଜଲ୍ଦି ବାହାଘର କରିଦିଅ ବାହାଘର କରିଦିଅ, ସେମିତି ନାହିଁ, ସବୁ ସମସ୍ତଙ୍କ ରିଲେଟିଭ୍ ଚାହିଁବେ କି ହଁ ଝିଅ ଭଲ ଭାବରେ ବାହାଘର ହଉ, ବଟ୍ ଏଇସବୁ ଜିନିଷ ନେଇକି ଏବେ କହିନାହାନ୍ତି, ବିକଜ୍ ଆଗରୁ ମାନେ ଆଗରୁ ଯେତେବେଳେ ପାଠ ପଢ଼ୁଥିଲି ମୋର ଜଣେ ଦାଦା ଅଛନ୍ତି ସେ କହିବା ସେ ମୋତେ କହୁଥିଲେ କି ପାଠ ପଢ଼ି ଏଇସବୁ ଜିନିଷରେ ବି ମନ ଦେଇନି ପ୍ଲସ୍ ଟୁ ଟାଇମ୍ରେ, ସେଟା ସିରିୟସ୍ ସେଟା ବି ଭଲ ଜିନିଷ ସେ କହିଥିଲା, ମୁଁ ସେଟା କହୁନି, ବଟ୍ ସେଇ ଦାଦା ଏବେ ମୋତେ ସବୁଥିରେ ସପୋର୍ଟ କରନ୍ତି, ସିଏ ଲୋକମାନଙ୍କୁ ନେଇକି ତାଙ୍କର ଯେଉଁମାନେ ମାନେ ତାଙ୍କ ଲେବେଲ, ସିଏ ଜଣେ ଟିଚର ମାନେ ବହୁତ ରେସ୍ପେକ୍ଟେଡ୍ ଟିଚର ସିଏ ତାଙ୍କ ମାନେ ଆମ ଏରିଆରେ, ତ ସିଏ ତାଙ୍କୁ ମାନେ ସିଏ ନେଇକି ତାଙ୍କ ସିଏ ମାନେ ତାଙ୍କ ଲେବେଲ୍ର ପିଲା ଲୋକଙ୍କ ସହିତ ବି ନେଇକି ଦେଖା କରୁଛନ୍ତି କି ଆଉ ଇଏ ମୋ ଝିଆରୀ କି ମୋ ଝିଅ ହଁ କି ଦେଖା କରୁଛନ୍ତି କ'ଣ କରୁଛନ୍ତି, ସେଟା ମୋତେ ବହୁତ ଖୁସି ଲାଗେ, ଆଉ ସେଇ ମୋମେଣ୍ଟଟା ମୋତେ ଏମିତି ଫିଲ୍ ହୁଏ କି ନାଇଁ ସେଇଟା ମୁଁ ଇୟନ୍ କରିଛି, କେଉଁଠି ନା କେଉଁଠି ମୁଁ ସେ ଜିନିଷଟା ଇୟନ୍ କରିଛି। ପ୍ରିୟଙ୍କା, ମାନେ ଯେତେବେଳେ ତମର ଗୋଟେ ଭିଡ଼ିଓଜ୍ ଆସେ ଯେଉଁଥିରେ ତମେ କାନ୍ଦ, ସେଇଟା ରିଅଲ କାନ୍ଦ ଥାଏ କି ଗ୍ଲିସେରିନ୍ ଲଗେଇକି କାନ୍ଦ? ଗ୍ଲିସେରିନ୍ ମୁଁ ୟୁଜ୍ କରୁନି, ବଟ୍ ଗୋଟେ ଥାଏ ନା ସଙ୍ଗଟାକୁ ତମେ ଫିଲ୍ କରିବ, ଯଦି ତମେ ଯେଉଁ ଜିନିଷର ତମେ ରିଲେଟ୍ ତ ନୁହେଁ ବଟ୍ ତମେ ସେଇଟା ଆକ୍ଟ କରିବାକୁ ଚାହିଁବ କି କ'ଣ, ତ ସେଇଟା ତମେ ଆସିଯିବ, ଯେଉଁମାନେ ଆକ୍ଟିଂ ଫାକ୍ଟିଂ କରିଥିବେ ସେମାନେ ତ ବହୁତ ଭଲସେ ଜାଣିଥିବେ ତମେ ସେଇ ଜିନିଷଟାକୁ ଫିଲ୍ କରିପାରିବ, ତ ମୁଁ କାନ୍ଦିବାକୁ ହେଲେ କ'ଣ ଗୋଟେ ଖରାପ ଜିନିଷ ଭାବିଦେବି କି ଆଜି ନଖ ଭାଙ୍ଗିଗଲା, ନା ନା ଏଇଟା ଗୋଟେ ଜୋକ୍ ଥିଲା, ନଖ ଭାଗ ପାଇଁ ମୁଁ କାନ୍ଦେନି, ବଟ୍ ସେମିତି ଫିଲ୍ କରନ୍ତି କଲେ ପଳେଇ ଆସିବ, ସଙ୍ଗଟା ତମେ ଫିଲ୍ କରିବ, ତମେ କେମିତି ଆକ୍ଟ କରିବ ସେଇଟା ଭାବିଲେ ବି ତମର ପଳେଇ ଆସେ, ଆଉ ଯଦି ନ ବାହାରିଲେ ବି ଲାଇଟ୍କୁ ଏମିତି ଅନେଇଦି ଆଗରେ ବାହାରିଯିବ। ଆଚ୍ଛା, ସେତେବେଳେ ହିଁ ଭିଡ଼ିଓଟା କରିଦିଅ, କନଷ୍ଟାଣ୍ଟ ଅନେଇକି ବସିଲେ ଏମିତି ଆଖିରେ ଏମିତି ଆଖି ସବୁ ମାନେ ଆଖିରେ ଲୁହ ଥିବ, ତୁମେ ଏମିତି ଟାଇମର୍ ଅନ୍ କରୁଥିବ, ତାପରେ ଏମିତି। ଆଚ୍ଛା, କ୍ୟାରିୟରକୁ ନେଇକି କ'ଣ ଚିନ୍ତା କରୁଛ? ନାଇଁ, ମୁଁ ଫାଷ୍ଟରୁ କହିଛି ମୋତେ ସୋସିଆଲ ମିଡ଼ିଆ ବି ଦରକାର, ମୋତେ ବହୁତ ସାରା ବହୁତ ଟାଇମ୍ରେ କୋଶ୍ଚିନ୍ ଆସେ ଏମିତି କି ତୁମ ସୋସିଆଲ ମିଡ଼ିଆରେ କରୁଛ, ସୋସିଆଲ ମିଡ଼ିଆ ହିଁ ତୁମର ଫ୍ୟୁଚର ମାନେ କରିଅର କି, ଆଉ ତୁମେ ଆକ୍ଟିଂ ତୁମର କରିଅର କି? ଆକ୍ଟିଂ ଆକ୍ଚୁଆଲି ମୋ ବାପା ଡ୍ୟାନ୍ସର, ତ ମେ ବି ତାଙ୍କ ପାଖରୁ ମେ ବି ନାହିଁ, ତାଙ୍କରି ପାଖରୁ ବି ଆସିଛି କି ମୋତେ ମାନେ ଆର୍ଟ ଲାଇନ୍ ଭଲ ଲାଗୁଛି, ତ
तो एटाको मु मोर पैशन हिसाब से नेबी बिकज मो बापा मते कहिछन्ती तो मु जेतु जर्नलिज्म पढ़ु छु बापा को इच्छा रे पूरा एटा क्लियर मो बापा को इच्छा रे ही मु जर्नलिज्म पढ़ु छी आ बापा कहंती मो बापा जर्नलिस्ट माने जर्नलिस्ट मानको ठीक रिस्पेक्ट दियंती कि सेटा गोटे रिप्यूटेटेड जॉब तो तू सेथिरे तते सेही जिनसर जे तू कलु सांबादिकता जदि तू कलु तो सेटा गोटे रिप्यूटेटेड जॉब तो आ मो मामू को मो बापा बहुत पुओ परिका भल पांती तो मो मामू भी जेहेतु ए लाइन रे अच्छे तो मत भी भल लगे जर्नलिज्म मत भी भल लगे मुझे जेहेतु पढ़ु मतलब इमित्रे भी मैंने बापा पढ़ली बट मत भी भल पाइबा हो जाए जर्नलिज्म सहित तो मुझे जर्नलिज्म ही करी मोर करियर आउ रहा एक्टिंग वगैरह हाँ से थुआ करी निहाती तो लोग भल पाइबा देखें कमी कर छाड़ मुझे पचार प्रियंका मैंने एत बाट जो पहुँचल क्या श्रेय देवा चाहिए मुझे ये पहुँच फास्ट जिनसा कि जो मैंने मतलब भल पाइबा दे मानते जो अडियंस मतलब भल पाइबा दे प्रियंका सर फैमिली जो मैंने मतलब भल पाइबा दे समस्त तो मुझे फर्स्ट पोजिशन रखी कि तुम मन को भल पाइबा आज यही जगह सेकेंड जिनसा कि टिकटक मुझे स्टार्ट कली मुझे टिकटक फास्ट गोटे भिडियो करी देन से मोर एमती पोस्ट करी अकाउंट प्राइवेट था तो जड़े दिज भी देखी नए मुझे निजे देखिक करी देन मोर गोटे सांग था तो सी ही मतलब कहला कि तू वीडियो जब करू करे तो सी ही मोर कैमरा वगैरह धराधरी करा कि कौन कहला टिकटक टाइम रे तो तापर लोक मतलब चिन्हिया स्टार्ट कल टिकटक फॉलोअर्स है तो सही टिकटक रु हेला बोली मतलब इंस्टा से चिन्हले तो मुझे से जिन देवी कि तोपे मुझे स्टार्ट कली थैंक यू सो मच प्रियंका आशा करूँ एमती आग को जीव एवं सोशल मीडिया हो कि कैरियर को हो सब कुछ नजर रखिक आग को निहाती थैंक यू आ बहुत ही भल थी आज डे निहाती भाव में प्रियंका सनम जहाँ ना सब बड़े सबुआड़े चर्चा था कहीं भिडियोज लोक बहुत सारा भल पाइबा मिले भिडियो आशा करूँ आपण मैंने सेमती भल पाइबा देवे आउ क्यारिययर एवं सोशल लाइफ रे से एमती एंटरटेन करूँ आमको सब बड़े आपण मान आशीर्वाद सब बड़े था सी क्यारिययर को बहुत आग को लेकिन जातु भुवनेश्वर भिडियो जर्नालीस्ट स्वाधीन सहित सीमा दास ओडिशा भास्कर।